ସେବା ତ୍ୟାଗ ଓଡ଼ିଆ ସ୍ୱାଭିମାନ ପ୍ରତୀକ ବିଜୁ ପଟ୍ଟନାୟକ ଶିକ୍ଷା ଶିଳ୍ପ ସ୍ୱାସ୍ଥ୍ୟସେବାର ମୃତ୍ୟୁମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଇହଲୀଳା ତ୍ୟାଗକୁ ପୂରିଛି 26 ବର୍ଷ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତିରୋଧନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିଡ଼ାମ୍ବର ଭାବେ ପାଳୁଛି ବିଜୁ ଜନତା ଦଳ। ଏହି ଅବସରରେ ସକାଳ 6 ଘଟିକାରେ ବିନ୍ଦୁସାଗର ଉତ୍ତରେଶ୍ୱର ଘାଟରେ ରାମଧନୁ ସହ ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। 17 ଏପ୍ରିଲ 1997 ପ୍ରାଣତ୍ୟାଗ କରିଥିଲେ କଳିଙ୍ଗ ବୀର ପ୍ରବାଦ ପୁରୁଷଙ୍କ ଧୈର୍ଯ୍ୟ ସାହସ ଏବଂ ବୀରତ୍ୱକୁ ଆଜି ବି ମନେ ପକାଉଛି ଦେଶ ଏବଂ ରାଜ୍ୟ। ତାଙ୍କ ବୀରତ୍ୱର ଗାଥାଗାନ କରୁଛି ଉତ୍କଳ। ତେବେ ତାଙ୍କ ବୀରତ୍ୱର କଥା ଖାଲି ଓଡ଼ିଆ ନୁହେଁ, ସାରା ବିଶ୍ୱ ଜାଣିଛି। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ନିଜ ବିମାନ ଚଳାଇ ଇଣ୍ଡୋନେସିଆର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଡସ୍ମାନଙ୍କଠାରୁ ଉଦ୍ଧାର କରିଥିଲେ। ଏ ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ସହ ପୁରସ୍କାର ସ୍ୱରୂପ ମିଳିଥିବା କୋଟି କୋଟି ଟଙ୍କା ସେ ଇଣ୍ଡୋନେସିଆର ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ବିଜୁ ପଟ୍ଟନାୟକ 1938 ଜ୍ଞାନ ପଟ୍ଟନାୟକଙ୍କୁ ବିବାହ କରିଥିଲେ। ବିଜୁ ବାବୁଙ୍କ 2 ପୁଅ ଏବଂ 1 ଝିଅ। ବିଜୁ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନ 1946 ଆରମ୍ଭ କରି ନିବିରୋଧ ଭାବେ ଓଡ଼ିଶା ବିଧାନସଭା ଉତ୍ତର କଟକ ମଣ୍ଡଳରୁ ନିର୍ବାଚିତ ହୋଇଥିଲେ। ତାଙ୍କର ବୀରତ୍ୱ ଓ ଉଦାର ହୃଦୟ ପାଇଁ ଜନତାଙ୍କ ପ୍ରିୟ ନେତା ହୋଇଥିଲେ ବିଜୁ ବାବୁ। ଓଡ଼ିଶାର ଉତ୍ଥାନ ପାଇଁ ସୌଦବ ଉଦ୍ୟମ ଜାରି ରଖିଥିବା ନେତାଙ୍କ ମଧ୍ୟରେ ବିଜୁ ବାବୁ ଅନ୍ୟତମ। ସେ 5 ମାର୍ଚ୍ଚ 1916 ଆସିକାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ପାଇଁ ତାଙ୍କର ବହୁ ଅବଦାନ ରହିଛି। ସେ ରାଜ୍ୟରେ ପ୍ରଥମ ଫ୍ଲାଇଂ କ୍ଲବ କଳିଙ୍ଗ ୟାରୱାଜ, ଓଡ଼ିଶା ଟେକ୍ସଟାଇଲ ମିଲ୍ କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଭଳି ବହୁ କାରଖାନା ଖୋଲିଥିଲେ। ପାରାଦୀପରେ ଏକ ବୃହତ ବନ୍ଦର ସ୍ଥାପନ ପାଇଁ ସେ ପ୍ରଥମ ପଦକ୍ଷେପ ନେଇଥିଲେ। ସେହିଭଳି ଚୀନ ଓ ଭାରତର ଯୁଦ୍ଧ ସମୟରେ ଆକାଶମାର୍ଗରୁ ଭାରତ ସୈନ୍ୟଙ୍କ ପାଇଁ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ସେ ତାଙ୍କର ଦ୍ୱିତୀୟ ଶାସନକାଳ ମଧ୍ୟରେ ଓଡ଼ିଶାକୁ 30 ଜିଲ୍ଲାରେ ବିଭକ୍ତ କରିଥିଲେ। ସେ 2 ଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1997 ଏପ୍ରିଲ 17 ତାଙ୍କର ପରଲୋକ ହୋଇଥିଲା। ତେବେ ତାଙ୍କର ମହାନତାକୁ ଆଜି ବି ମନେ ପକାନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, କୈଳାଶ ଟିଭି। Mancheshwar International School, admission open from playgroup to standard 10, own campus, AC classroom, quality education, transportation facility, affordable fee, qualified and experienced faculty, no homework, stressless free education and fully activity based school. Contact 700-820-7812.